ଦେଶୀ କଦଳୀ ଭାଇ କଣ ନୋଡା ଦେଶୀ କଦଳୀ ନାଇଁ ତାତେ ରୋଳର ଉପ କଦଳୀ ନୋଡା ନେଳି କଦଳୀ ଏ ପାଟ ଦଣ୍ଡ ସିମର କଦଳୀ ନବ ଭାଇ କଦଳୀ ନବ କଦଳୀ କାନପୁର କଦଳୀ ରଙ୍ଗ ତମର କଦଳୀ ଡଜନ କେତେ ଅଛି ଦେଶୀ କଦଳୀ ଏ ବେଲା ডিস্টার্ব করছি এই কিয়া মানছি বে কোন ফুলে কি ডাকুছু কোন রঙ্গা মানছি साइज है अच्छा कहीं किया मानছি देखो ना सड़क से आंखों पर कोना अरे कौन है ना सामने बात सुनेगी से आंखों গাছ কদলা सड़ा नुतु देगी सुतराई गले अच्छा मनु को चिपिला धरिला कइला कोडा नृत्य पुत्ती होजे तम कदड़ी का देखो चिंता छिड़ा हो तम कदड़ी का देखो ইসি তু তু আমাকে কদড়ি না কোটি দেবি তুমি আগুর কেবে কদড়ি দেখি মালা মালে সুখী কি পুরা পড়া এটা পড়ে গেল মতে দেখে না কদরে ସେଇଟା ସିନା ଉପରଟା ଟିକେ ଶୁଖି ଯାଇଛି ଭିତରଟା ସଳା ବେଟି ଉପରଟା ଯଦି ଭିଡ଼ି ଦେବୁ ପୁରା ଧଳାରେ ଦେଖେ দেখে ଏଇଠି ମୋ ଆମଟା ସିନା ଏମିତି ଉପରକୁ ନକ୍ତା ପତ୍ତା ଲାଗୁଛି କିନ୍ତୁ ପାଟିକି ଭାରି ସୁଆଦିଆ ମୋ କଦଳୀ ବି ସେଇଆ ପାଟିକି ମିଠା ପେଟକୁ ପୁରା ଥଣ୍ଡା କେମିତି ଲାଗିବ କଣ ଆରେ ତୁ ଶଳା କଦଳୀ ବିକି ବିକି ତୋର କଣ ଅବସ୍ଥା ଅଛି ତୁ ଜାଣିଛୁ ଆରେ କଣ କରିବୁ? ଆଚ୍ଛା ତମ ଘରେ କିଏ କିଏ ଅଛି ମୋ ଘରେ କେହି ନାହାନ୍ତି ମୁଁ পুরা মেলা ହଉ ତୋ ନାଁଟା କଣ ମୋ ନା ବେଲ। ମୋ ନା বেলা ମୋ ନା ତ ମୋ ନା ଦେଇଥିଲେ ସୁନା ହେଲେ ମତେ କେବେ କେହି ସୁନା ଡାକନ୍ତିନି ମୋ ବୋଉ ମତେ ଗେଲାରେ ଡାକେ ବେଲ। ବେଲ হলু দিয়ে ମୋ ନା ସିନା ବେଲ ହେଲେ ତମ ନା କଣ কাঠিয়া ଆରେ ଏତେ ଦୂର ହଲଉଛ କଣ ভারি পড়িও ভারি পড়িও কুହ ମାନେ ମୋ ନାଁ ହଉଛି କାଠିଆ କାହିଁକି ନା ମୋ ଜନ୍ମ ହେଲା ବେଳେ କାଠ ଟିକେ ଖସି ଯାଇଥିଲି ତ ସେଥିପାଇଁ ମୋ ବାଦ ହେଇଦେଲା ହଉ ତୋ ନା କାଠିଆ ଆଉ ସେଇଥିପାଇଁ ସେତିକିବେଳେ ଏଡେ ଜୋର ହଲଉଛ ହଁ ଆଚ୍ଛା ଭାରି ଗୋଟେ ବଢିଆ। କାମ କର। କଣ ତୋ ନା ବେଲ ମୋ ନା କାଠିଆ ତୋ ନା ବେଲ ମୋ ନା କାଠିଆ ଏ କଣ ଆମେ ଦିନରେ ବେପାର କରିବା ରାତିରେ ମିଶିକି ରହିବୁ କଣ କହୁଛ ମୋ? ତମେ ମୋ ଦେହରେ ହାତ ମାରିଦେଲ ହେଇଟି। ତମେ ମୋ ଦେହରେ ହାତ ମାରିଲ ଏଇ ଯାଉଛି ହଁ। ଏମିତି ହବ ତାପରେ ଟିକେ ପରେ ଶୀତଳ ପଡିବ ତାପରେ ତ ଖାଲି କଣ ଚାଲିଛି ରୋମାନ୍ସ ଚାଲିଛି ରୋମାନ୍ସ ବିଚି ରାଜ
ରାସ୍ତା ଉପରେ ଝୁଅ ପିଲାଟାକୁ କୁଣ୍ଢେଇକି ହାଙ୍କୁଛୁ। ଆରେ ଇଏ ସଞ୍ଚିବରେ ବି କୁଆ ଗଲା ବେ ସିମଟ ଗୋଦାମରେ ସିମଟ ଖାଉଛି କି ନାହିଁ? ସେ ଧୋବା ୱାର୍ଡ ମେମ୍ବର କୁଆଡେ ଗଲେ? ତମ ଆଖିକି ସବୁ ଦୁଶୁନି? ନେଉଳ ମାଷ୍ଟର ରଡ ମାଷ୍ଟର ସିଏ କୁଆଡେ ଗଲେ? ଝୁଅ ପିଲା এই লাগিছে ଭାରି ଭଲ କାମ କଲ। ଏଇ ଶଳାଟା ଉଲୁକ ଇରେ ବେଚା ମୁହା ଶଳା ଅନେକ ବେରିଟା লাগিছে লাগিছে କଦଳୀଟା କଦଳୀଟା ହଁ ମେହରବାନ କଦଳୀ ଏଇ କଥା ଆସି ହଲୁ ହଁ ହଁ ତୁ କିଏ ବେ? ମୁଁ କାଠିଆ ମୋ ବାଆ ନାଁ ହଉଛି ସେଠିଆ ମୋ ମା ନାଁ ହଉଛି ମାଠିଆ ଗାଁ ହଉଛି ତାଟିଆ ସେଇଠି ଭଲ ବତେବେ କମେଡି লাগিছে রে কাম অসুন্দর দুজি ପଶିଲାଣି ଆହୁରି ଚିରୁନି। মন্ডা যাবি ସେଇ ୱାର୍ଡ ମେମ୍ବର କୁଆଡେ ଗଲା ସକାଳେ ପଚାରି ଖାଉଛି ନା କଦଳୀ ମୁଁ ଯାଇ ଗାଧେଇ ମୁଁ ତ ନମ୍ବୁଛି ଖାଲି ଗୋଦାମ କରିଛି ସିମଟ ଖାଉଛି। ଏ ଭଲ ଏ ତୁ କୁଆଡେ ଆଇଥିଲୁ? ମୁଁ କଦଳୀ ବିକିବାକୁ ଏଇଠି କେହି ଖାଇବେ ଏ ସଞ୍ଜୟ ରେଡ୍ଡିକି ଦେଇଛି କଦଳୀ ଦିଟା ପଇସା ନାହିଁ। ସିଏ ସିମଟ ବିକୁଛି ନା ସିଏ କଣ ସଞ୍ଜ କଣ କଦଳୀ ଖାଇବ? ହଁ ହଁ କଥା ହେଇଯାଇଥିଲା ତ ପୁରା ଛାଡ଼ିଯିବୁ ଆମ ଗାଁରେ କାରଣ ଏ अरे कुआरे बोलू अरे कालिया रे ও अरे कुआरे गलू तू धाई হামড়ি সইজি କାଇଁ ମୁଁ କଦଳୀ ବିକି ना तू कदली बिकिबू इरे छळा मो साइरे समतिकर संकी परिवारानी तू कदली କାଲିକି ସଂକ୍ରାନ୍ତିଟା ଦେବେ आदि तो मास तो खाइला कि सब ना दरकार नहीं आजकल मुझे हमर पिले जे कदली आनी ତମ ଆମ କିଲୋ କେତେ ଅଛି ଏ ଆ ତେଲ ପରେ କୁଆଡେ পুরা ভিতরକୁ ଦେଶୀ କଦଳୀ ବିକି না মজা হইলো ତମେ ଖାଲି ହଲି ଯୋଉ କଣ ଏ ଦି ରହନା ଏ ପାଖ ଆସ ଏ ମିଶେ ହଲ ଲୋକ ହଉଥିଲେ ମାସ ତ ସରିଲାଣି କଦଳୀ ପୁରା ଘାଣ୍ଟି ଯାଇ ବାବୁ ଧବେ ହାତ ଅଛି ବାବୁ ଧବେ ଆ ବେଲ ବେଲ ରହିଲେ ଆମ୍ବ ଆମ୍ବ अरे उल्लू को मुहा सड़ा तते कहूची रे सुकुनी ଏ ବେଲ ଗାଲରେ କଣ ଲାଗିଛି गालुआटा रोड मास्टर ये तो सड़ा पक्का मारुआटा अबे सड़ा तते कहूची सुकुनी रे ये भाया बेटा ये कथा कर अरे तते तो मारो होला तू जीवु पुलिस बाबू हम गां लोक
আমার কি কথাবার্তা আছে সে কদলী নেবে কি আম্ব নেবে কোন সেরি যাবে সে যাবে বেলু মজা করিয়া বেলে ইয়ে বাজে পুলিশ বাবু তোমার কোন ব্লড প্রেসার উঠি না দরমা বঢ়িলা ধଇଁ পেলি ভগবান ভগবান পুলিশ বাবু ଆମ ଗାଁ ଲୋକ ଏଠି ଏଡେ ଜୋର ବାଡ଼ଉଛ ମୋତେ କାଟୁନି ପଇସା ଫେରିଲେ କାଟିଲେ କାଟୁନ ପଇସା କଣ ଦେଇଥିଲେ ତ ଫେରି ମୋତେ ଏମିତି ବାଡ଼େଇଲେ କଣ तू सड़ा से बूढ़ा आउ से सड़ा कदली वाला तू से सड़ा कदली वाला सहित मिसिबु सड़ा तू जदि से दी जण सहित मिसिचु पूरा घांटी देबी आ ताले मुमो आंब दीटा बिक्री गा मत मत तो आंब लई मो घर को आसीबु किया से काली संक्रांति तो घरे केही लतिबे अरे तोरा चोर किया से दो